हेलो नमस्कार भाई जय जगन्नाथ। सकाल सकाल वीडियो अपलोड कर शीघ्र तो आज आपको गोटे आप दवाक जाऊँगी। आप ना हूँ फायर आपटी हूँ फायर आपटा यहाँ हूँ फायर आप यहाँ तो चलते आपड़ केमी लिंक करेंगे सब्सक्राइब केमती करेंगे देखिए आपको रजिस्टर केमती करेंगे आप फोन नंबर आउे 230 टंका भल आप नो इन्वेस्टमेंट बिना इन्वेस्टमेंट आप पैसा कमाई पारे। तो चलते देखा देखु बर्तमान ये अच्छी इटा हूँ यहाँ हूँ मोर अकाउंट आईडी मोर ये 180 टका हो तो आपड़ फास्ट साइन अप बन 100 टका मिलूँ 100 रू 180 टका आप केमती करेंगे अधिक टका केमती कर भल विड्रो भल प्रॉफिट दूसरी। तो चलो देखा देखते भाई ये रेफर कोड पुट कर दीजिए ये मोबाइल नंबर देवे ओटीपी क्लिक करदे ओटीपी आस वेरिफिकेशन ओटीपी से टाइम भितर मोर पासवर्ड दे दूँ मेल आईडी गोटे देदेवे मेल आईडी दे दूँ सॉरी भाव आप कोड बैठी रजिस्टर करने तब लॉगिन कर दूँ सॉरी नेट अप होगा लॉगिन लॉगिन होगा खेल केमी तो यहाँ हूँ होम ऑप्शन देखो ये लिखी सॉरी भी केमी मुझे कहीदे देखिए नेटवर्क इश्यू रोज तो से प्रोब्लेम हो क्लिक करेंगे देखु ये ग्रीन आसी तो चलू जीरो रे 10 टंका 5 रे 10 टंका बाकी ग्रीन रे टंके 7 रे टंके 10 टंका ये जो वन टा 10 टंका देखो टोटल कॉन्टैक्ट मनी 10 देखो ये सारा लगे दीजिए सारा लगे दीजिए देखो मोर प्रॉफिट बर्तमान कौन हो लाइव प्रूफ
କାଲିର ପ୍ରଫିଟଟା ଦେଖିଦିଅନ୍ତୁ। ଦେଖନ୍ତୁ ମୋର 286 ଟଙ୍କା ହେଇଯାଇଛି। ଲାଇଭ୍ ପ୍ରୁଫରେ ଦେଖନ୍ତୁ, ଆମାଉଣ୍ଟ ଦେଖନ୍ତୁ। ମୋର 286 ଟଙ୍କା ହେଇଯାଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏଠି ମୋର ପ୍ରଫିଟ୍। ଆପଣ ଏଇଭଳି ଭାବେ କାଲିର ଦେଖେଇ ଦେଉଛି ମୁଁ। ୱିଥଡ୍ର କେମିତି କରିବେ? ୱିଥଡ୍ରରେ କ୍ଲିକ୍ କରିବେ, ଆଇରେ କ୍ଲିକ୍ କରିବେ। ଫାଷ୍ଟ ୱାଲେଟରେ ଆପଣଙ୍କର ବ୍ୟାଙ୍କ କାର୍ଡ଼ ଦେଖିବେ। ବ୍ୟାଙ୍କ କାର୍ଡ଼ ଏଠି ମୁଁ ଦେଇଦେଇଛି, ମୋର UPI ଦେଇଦେଇଛି। UPI ଆସିଲା ପରେ ଏଠି ୱାଲେଟକୁ ଯିବେ, ୱିଥଡ୍ରରେ କ୍ଲିକ୍ କରିବେ। 230 ଟଙ୍କା ଗଲେ ଏଠି ମିନିମମ୍ ୱିଥଡ୍ର କରିପାରିବେ। 230 ବ୍ୟାଙ୍କ ଆକାଉଣ୍ଟ, ପେଟିଏମ୍ ପେମେଣ୍ଟ, ଆପଣ ଯେତିକି ବି ୱିଥଡ୍ର କରିବେ ଏଠି ସେତିକି ଆସିବ। ତ ସେତିକି ମାନେ 5% କଟିକି ଆସିବ। ଆପ୍ ଡାଉନଲୋଡ୍ କରିପାରିବେ ଏଇଠି ଆପଣ। ଏଇଟା ତାଙ୍କର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲଟା, ଏଇଠି ଆପଣ ଜଏନ୍ ହେଇଯିବେ। ଆପଣଙ୍କୁ ଭଲ ଅଫର୍ କିଛି ମିଳିପାରେ। ଦେଖନ୍ତୁ ଗୋଟେ ପିଲା କେତେ ପଇସା ଇନକମ୍ କରୁଛନ୍ତି। ଦେଖନ୍ତୁ ୱିଥଡ୍ର ତାଙ୍କର 4000। ଏଇଟା ତାଙ୍କ ୱିଥଡ୍ର। ଆପଣ ବି ଏମିତି କରିପାରିବେ। ଚାଲନ୍ତୁ ଆମେ ଆପ୍କୁ ଯିବା। ହଁ, ମୁଁ ଗୋଟେ କଥା କହିବାକୁ ଭୁଲିଯାଇଛି। ଯଦି ଆପଣ ଏଠି କାହାକୁ ରେଫର୍ କରୁଛନ୍ତି, ସେ ଯଦି 200 ଟଙ୍କା ଲଗାଉଛନ୍ତି, ଆପଣଙ୍କ ସାଙ୍ଗମାନଙ୍କୁ କାହାକୁ 200 ଟଙ୍କା ଲଗାଇଲେ 200 ଟଙ୍କା ଦ୍ୱାରା ଆପଣଙ୍କୁ 100 ଟଙ୍କା ରେଫର୍ ବୋନସ୍ ମିଳିପାରେ। ଏଠି ଆପଣ ପ୍ରମୋସନରେ କ୍ଲିକ୍ କରିବେ, ଲିଙ୍କଟି କପି କରିଦେବେ। କପି କରିସାରିଲା ପରେ ଏଠି ଆପଣଙ୍କର ଟେଲିଗ୍ରାମରେ ହଉ ହ୍ୱାଟ୍ସଆପ୍ରେ, ତ ମୁଁ ହ୍ୱାଟ୍ସଆପ୍କୁ ଗଲି। ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ଯେକୌଣସି ଗ୍ରୁପ୍ରେ ଗୋଟେ ଯାଇ ଲିଙ୍କଟି ପ୍ରୋଭାଇଡ଼ କରିଦେବେ। ଗ୍ରୁପ୍ରେ ଦେଖି ତମମାନଙ୍କୁ ଢେର ସାରା ଏର୍ନିଂ ମିଳିପାରିବ। ଏଠି ମୋର 286 ଟଙ୍କା ହେଇଯାଇଛି। ମୋର 286 ଟଙ୍କା ୱିଥଡ୍ର କରିବି। ଏହା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବି କରିପାରେ। ତ ଦେନ୍ ଟିକେ ୱେଟ୍ କରିବେ। ଯଦି କିଛି ଭୁଲ ଅଛି ତାହେଲେ ମୋତେ ମେସେଜ୍ କରିବେ। ଆଉ ଭାଇ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି କେତେ ପଇସା ଆପଣ ଏଥିରେ ଇନକମ୍ କରିପାରିବେ, କେମିତି କ'ଣ ହେବ। ଆପ୍ ଟିକେ ଭଲସେ ଚଲାନ୍ତୁ ଭାଇ। ମୋଷ୍ଟ ଟୁ ମୋଷ୍ଟ ଏର୍ନିଂ ଭାଇ। ତ ରହୁଛି ଭାଇ ଆଜି ପାଇଁ ଏତିକି।
ବାଇ ବାଇ ସି ୟୁ।